ଆମେ ବୃକ୍ଷର ଗୋଟେ ଚିତ୍ର ଦ୍ୱାରା ଆମେ କିଛି ଶବ୍ଦ ଲେଖିଛନ୍ତି। ସେ ଶବ୍ଦର ପ୍ରତିଶବ୍ଦ ଯାହା ସବୁ ଏଇ ବୃକ୍ଷର ଶାଖା ପ୍ରଶାଖାରେ ଲେଖା ହେଇଛି। ପ୍ରତିଶବ୍ଦ ହଁ କୁକୁରର କିଛି ପ୍ରତିଶବ୍ଦ ସରମା ଶ୍ୱାନ ଉଷକ ସ୍ୱନକ ବୃକଦଂଶ। ଆଖିର କିଛି ପ୍ରତିଶବ୍ଦ ପକ୍ଷୀର ବିହଙ୍ଗ ଲୋଚନ ଖେଚର ନୟନ ଦ୍ୱିଜ ଚକ୍ଷୁ ଖଗ। ନେତ୍ର ଅକ୍ଷ। ଘରର ପ୍ରତିଶବ୍ଦ ଭବନ ଗୃହ ବାସଗୃହ ଆବାସ ଆଳୟ। ସୂର୍ଯ୍ୟର ପ୍ରତିଶବ୍ଦ ଭାସ୍କର ରବି ରୁଦ୍ର ତପନ ସବିତା। ଝିଅର ପ୍ରତିଶବ୍ଦ ଦୁହିତା ବନିତା କନ୍ୟା ପୁତ୍ରା ସୁତା। ସମୁଦ୍ରର ପ୍ରତିଶବ୍ଦ ପାରାବାର ଜଳଧି ଦରିଆ ସାଗର ସିନ୍ଧୁ। ଦିନର ପ୍ରତିଶବ୍ଦ ଆହନ ଦିବସ ଦିବା ବାସର ଘସ୍ର। ଆକାଶର ପ୍ରତିଶବ୍ଦ ନଭ ଅମ୍ବର ଗଗନ ବ୍ୟୋମ ଅନ୍ତରିକ୍ଷ। ଗଣେଶଙ୍କ ପ୍ରତିଶବ୍ଦ ଏକଦନ୍ତ ଗଣନାଥ ଗଜାନନ ଗଣପତି ଲମ୍ବୋଦର। ଗଛର ପ୍ରତିଶବ୍ଦ ବୃକ୍ଷ ତରୁ ପାଦପ ଦ୍ରୁମ